ଆସନ୍ତୁ ଜାଣିବା ଆଜିର ବଡ଼ ଖବର। ଲାଗୁ ହେବ ସୁଭଦ୍ରା ସ୍କିମ୍। 100 ଦିନ ଭିତରେ ଧାନ MSP 3100 ଟଙ୍କା। ଭୁବନେଶ୍ୱରରେ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ସମାରୋହରେ ଯୋଗ ଦେଇ ଜାତୀୟ ପତାକା ଉତ୍ତୋଳନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତାଙ୍କ ଅଭିଭାଷଣରେ ମୁଖ୍ୟମନ୍ତ୍ରୀ ସ୍ୱାଧୀନତା ଆନ୍ଦୋଳନରେ ଓଡ଼ିଆ ସଂଗ୍ରାମୀଙ୍କ ଅବଦାନକୁ ସ୍ମରଣ କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ରାଜ୍ୟରେ ବିଜେପି ସରକାର ତା'ର ପ୍ରଥମ 60 ଦିନରେ ଓଡ଼ିଶାବାସୀଙ୍କୁ ଦେଇଥିବା ପ୍ରତିଶ୍ରୁତି ପୂରଣ କରିଛି। ଅଭିଭାଷଣରେ ମୁଖ୍ୟମନ୍ତ୍ରୀ ସ୍ୱାଧୀନତା ଆନ୍ଦୋଳନରେ ଓଡ଼ିଆ ସଂଗ୍ରାମୀଙ୍କ ଅବଦାନକୁ ସ୍ମରଣ କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ରାଜ୍ୟରେ ବିଜେପି ସରକାର ତା'ର ପ୍ରଥମ 60 ଦିନରେ ଓଡ଼ିଶାବାସୀଙ୍କୁ ଦେଇଥିବା ପ୍ରତିଶ୍ରୁତି ପୂରଣ କରିଛି। ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ଆସୁଛି ଆଉ ଏକ ଲଘୁଚାପ। ଆସନ୍ତା 5 ଦିନ ଯାଏଁ ପ୍ରବଳ ବର୍ଷା। ଆସୁଛି ଆଉ ଏକ ଲଘୁଚାପ। ବାଂଲାଦେଶ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ ଥିବା ଘୂର୍ଣ୍ଣିବଳୟ ହୋଇ ଆସନ୍ତା 24 ଘଣ୍ଟାରେ ନେବ ଲଘୁଚାପ ରୂପ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର। ଅଲଗା ହେବ ଯୁକ୍ତ 2 ଓ ଯୁକ୍ତ 3 ମହାବିଦ୍ୟାଳୟ। ରାଜ୍ୟର ସମସ୍ତ ଯୁଗ୍ମ ମହାବିଦ୍ୟାଳୟରୁ ଯୁକ୍ତ 2 ଓ ଯୁକ୍ତ 3 ଅଲଗା ହେବା ନେଇ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ସୂଚନା। ସୂଚନା ଦେଲେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟ ବଂଶୀ ସୁରଜ। ପ୍ଲସ୍3 ଶିକ୍ଷାର ମାନ ବୃଦ୍ଧି ଲାଗି ଅତ୍ୟନ୍ତ ଜରୁରୀ ବୋଲି ମନ୍ତ୍ରୀ କହିଛନ୍ତି। ପୂର୍ବ ସରକାର ଏହା ନିଷ୍ପତ୍ତି ହୋଇଥିଲେ ହିଁ ଏହା କାର୍ଯ୍ୟକାରୀ ହୋଇନାହିଁ। ଆସନ୍ତୁ ଜାଣିନେବା ପରବର୍ତ୍ତୀ ଖବର। ପତାକା ନେଇ ଗାଁ ଓ ପଞ୍ଚାୟତର ଜୈବ ରାଜନୀତି। ଆଜିଠୁ ବିଜେପିର ଜାଗରଣ ଅଭିଯାନ। ନିର୍ବାଚନକୁ 2 ମାସ କରିଥିବା ବେଳେ ଆଜିଠୁ ପୁଣି ପତାକା ନେଇ ଗାଁ ଓ ପଞ୍ଚାୟତରେ ଜୈବ ରାଜନୀତି। ବିଜେପି ସରକାର ନିର୍ବାଚନ ଇସ୍ତାହାର ସମର୍ଥକ ଭତ୍ତା ବାବଦ 3,000 ଟଙ୍କା ଏବଂ କେବଳ 80% କର୍ମଚାରୀ ବିନା ସମ୍ବନ୍ଧରେ 3,500 ଟଙ୍କା ଦେବାକୁ ଘୋଷଣା କରିଥିଲେ। ତେବେ ଏହି ପ୍ରଚେଷ୍ଟାକୁ ବିଜେପି ପାଳନ କରୁନଥିବା ଅଭିଯୋଗ କରିଛି ବିରୋଧୀ ଦଳ ବିଜେଡି ବୋଲି ଜଣାପଡ଼ିଛି। ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। PM ସୂର୍ଯ୍ୟଘର ମାଗଣା ବିଜୁଳି ଯୋଜନା। ସୂର୍ଯ୍ୟମିତ୍ର ରୂପେ ଚାଲାଣ ନେବେ 3,000 ଯୁବକ। କେନ୍ଦ୍ର ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଥିବା ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ମାଗଣା ବିଜୁଳି ଯୋଜନାକୁ ନେଇ ଖୁସି ଖବର। ଉତ୍ତର ପ୍ରଦେଶ ଯୁବକମାନଙ୍କ ପାଇଁ ସରକାର ସୃଷ୍ଟି କରିଛନ୍ତି ନୂଆ ସୁଯୋଗ। ରାଜ୍ୟର ପ୍ରତ୍ୟେକ ଘରର ଛାତ ଉପରେ ସୌର ପ୍ୟାନେଲ ସ୍ଥାପନ ଲକ୍ଷ୍ୟ ହାସଲ ପାଇଁ 30,000 ଯୁବକଙ୍କୁ ସୂର୍ଯ୍ୟମିତ୍ର ରୂପେ ଟ୍ରେନିଂ ଦିଆଯିବ। ପରବର୍ତ୍ତୀ ଖବର। ପେନ୍ସନକୁ ନେଇ ସରକାରଙ୍କ ବଡ଼ ଯୋଜନା। ଲକ୍ଷ ଲକ୍ଷ କର୍ମଚାରୀଙ୍କ ପାଇଁ ଗୁଡ୍ ନ୍ୟୁଜ୍। ପୁରୁଣା ପେନ୍ସନ୍ ସ୍କିମ୍ ଓ PSକୁ ନେଇ ଏବେ ଦେଶବ୍ୟାପୀ ଜୋର ଧରିଛି ଚର୍ଚ୍ଚା। ଅନେକ ରାଜ୍ୟର ପୁରୁଣା ପେନ୍ସନ୍ ସ୍କିମ୍ ଲାଗୁ କରିବାକୁ ପ୍ରତିଶ୍ରୁତି ଦେଉଛନ୍ତି ବିରୋଧୀ ଦଳ। ଅନ୍ୟପଟେ ଜାତୀୟ ସ୍ତରରେ ମଧ୍ୟ ବିରୋଧୀ ଦଳ ପୁରୁଣା ପେନ୍ସନ୍ ସ୍କିମ୍କୁ ଲାଗୁ କରିବାକୁ ଦାବି କରିଛନ୍ତି। ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ଲାଲକିଲ୍ଲାକୁ PM ମୋଦିଙ୍କ ବଡ଼ ବୟାନ। ଲାଗୁ ହେବ UCC। 78ତମ ସ୍ୱାଧୀନତା ଦିବସ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁରୁବାର ଦିଲ୍ଲୀରେ ଲାଲକିଲ୍ଲାର ଜାତୀୟ ପତାକା ଉତ୍ତୋଳନ କରିଛନ୍ତି। ସ୍ୱାଧୀନତା ଦିବସ ଅବସରରେ ପ୍ରଧାନମନ୍ତ୍ରୀ ଦେଶବାସୀଙ୍କ ଉଦ୍ଦେଶ୍ୟରେ କହିଛନ୍ତି, ଆଜି ହେଉଛି ସେହି ସବୁ ମୁହୂର୍ତ୍ତ ଯେତେବେଳେ ଆମେ ସମ୍ମାନ କରୁଛୁ ଯେଉଁମାନେ ଦେଶ ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଛନ୍ତି। ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ବଜ୍ରପାତରେ 14 ମୃତ୍ୟୁ। ବୁଦ୍ଧିଗୋଳ ଗାଈ ଚରାଳି। ଜିଲ୍ଲା ପାଣିକୋଇଲି ଚିନିକୋଳ ନିକଟରେ ଗୁରୁବାର ଅପରାହ୍ନରେ ବଜ୍ରପାତ ହୋଇଛି। ଏଥିରେ 14ଟି ଗୋରୁଙ୍କ ମୃତ୍ୟୁ ହୋଇଛି। ତେବେ ଗାଈ ଚରାଳି ଅଳ୍ପ ବର୍ତ୍ତି ଯାଇଛନ୍ତି। ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ପ୍ରତିଶ୍ରୁତି ପାଇଁ ଦିନେ ଛୁଟି। ସରବାଲେ ମହିଳା ଭାବେ ଦିନେ ଛୁଟି। ସରକାରୀ ବା ବେସରକାରୀ ମହିଳା କର୍ମଚାରୀଙ୍କୁ ମିଳିବ ଏହି ସୁବିଧା। ସମଗ୍ର ରାଜ୍ୟରେ ଲାଗୁ ହେବ ଏହି ନିୟମ। ସାରା ଦେଶ ଆଜି 78ତମ ସ୍ୱାଧୀନତା ଦିବସ ପାଳନ କରୁଥିବା ବେଳେ ଉପମୁଖ୍ୟମନ୍ତ୍ରୀ ପ୍ରତିଭା ପରିଲାଗୁ ପାଇଁ ବଡ଼ ଘୋଷଣା କରିଛନ୍ତି। ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ଲାଲକିଲ୍ଲାର ଯୁବକଙ୍କ ପାଇଁ ବଡ଼ ଘୋଷଣା। 5 ବର୍ଷ ମଧ୍ୟରେ ମେଡ଼ିକାଲ କଲେଜରେ 75,000 ସିଟ୍ ବୃଦ୍ଧି ହେବ। ଦେଶର 78ତମ ସ୍ୱାଧୀନତା ଦିବସ ବେଶ୍ ଧୁମଧାମରେ ପାଳନ କରାଯାଉଛି। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲାଲକିଲ୍ଲାର ଦେଶର ଯୁବବର୍ଗଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, ଦେଶର ଛାତ୍ରଛାତ୍ରୀମାନେ ଡାକ୍ତରୀ ପାଠ୍ୟକ୍ରମ ଅଧ୍ୟୟନ ପାଇଁ ବିଦେଶ ଯାଉଛନ୍ତି। ଗତ 10 ବର୍ଷ ମଧ୍ୟରେ ଆମେ ମେଡ଼ିକାଲ ସିଟ୍ର ସଂଖ୍ୟା 1 ଲକ୍ଷ ବୃଦ୍ଧି କରିଛୁ। ଛାତ୍ରଛାତ୍ରୀମାନଙ୍କୁ ବିଭିନ୍ନ ଦେଶକୁ ଡାକ୍ତରୀ ପଢ଼ିବାକୁ ଯାଉଛନ୍ତି। ପ୍ରାୟ 25,000 ଯୁବବର୍ଗ ଡାକ୍ତରୀ ଶିକ୍ଷା ପାଇଁ ବିଦେଶ ଯାଉଛନ୍ତି। ବେଳେବେଳେ ଏହା କହିବାକୁ ପଡ଼ୁଥିଲା। ଖବର। ଖୁବ୍ ଶୀଘ୍ର ମିଳିବ ସୁଭଦ୍ରା ଟଙ୍କା। ଆଇବା ପାଇଁ ଜାରି ରହୁ। ଯଦି ଖବରଟି ଭଲ ଲାଗିଲେ ସବସ୍କ୍ରାଇବ୍ କରୁ, ସହିତ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।